ଚାରା ନାଁରେ ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। ବୃକ୍ଷରୋପଣ ନାଁରେ କେନ୍ଦୁଝରରେ ବଡ଼ ଦୁର୍ନୀତି। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁରେ ଲାଗିଥିବା ଏହି ସୂଚନା ଫଳକକୁ ଦେଖନ୍ତୁ। ଗାଁରେ 20 ଜଣ ହିତାଧିକାରୀଙ୍କ 20 ଏକର ଜମିରେ ଆମ୍ବ ଏବଂ କାଜୁ ବଗିଚା କରିବା ନାଁରେ ବୃକ୍ଷରୋପଣ କରାଗଲା। ଏଥିପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 12,03,750 ଟଙ୍କା ଏବଂ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ 20,17,780 ଟଙ୍କା ଏହିପରି ମୋଟ 32,21,530 ଟଙ୍କା ବ୍ୟୟ ବରାଦ କରାଗଲା। ହେଲେ କେବଳ ଫଳକରେ ସୀମିତ ରହିଗଲା ବୃକ୍ଷରୋପଣ। ଦେଖନ୍ତୁ ଏହି 20 ଏକର ଜାଗାକୁ, ନା ଆମ୍ବ ନା କାଜୁ, ଗୋଟିଏ ହେଲେ ବି ଗଛ ଦେଖିବାକୁ ମିଳିବ ନାହିଁ। ଏହି ପ୍ରକଳ୍ପ ପାଇଁ କେନ୍ଦୁଝରର SCF ନାମକ ଏକ ସଂସ୍ଥାକୁ କାମ ଦିଆଯାଇଥିଲା। 2019-20 ଆର୍ଥିକ ବର୍ଷରେ କାମ ଆରମ୍ଭ କରିଥିଲା ଏହି ସଂସ୍ଥା। ପ୍ରକଳ୍ପ ସ୍ଥାନରେ ତାର ବାଡ଼ ସହ ଜଳସେଚନ ପାଇଁ 2 ସୋଲାର ବୋରିଂ କରି ଅଳ୍ପ କିଛି ଗଛ ବି ଲଗାଇଲା ସମ୍ପୃକ୍ତ ଏଜେନ୍ସି। ବାସ୍ ସେତିକିରେ କାମ ସରିଗଲା। ଗଛର ରକ୍ଷଣାବେକ୍ଷଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଯାହାର ପରିଣାମ ଆପଣଙ୍କ ଆଖି ସାମ୍ନାରେ। 20 ଏକର ଜମିରୁ ସବୁ ଜିନିଷ ସେମାନେ କରିଛୁ ବୋଲି କହୁଛନ୍ତି। ଗାତ ଫାତ ବି କୁଡ଼ା ହେଇଥିଲା, ଗାତ ଯେତିକି କୁଡ଼ିଥିଲେ ସେତିକି ଗଛ ଲଗାଇଛି ଆମେ ଜାଣିନି। ତାପରେ ଗୋଟେ ଗଛ ବି ବଞ୍ଚିନି ଏପର୍ଯ୍ୟନ୍ତ। 32 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି ତ ଏଠି ଗୋଟେ ବି ଗଛ ଏପର୍ଯ୍ୟନ୍ତ ଦିଶୁନାହିଁ। ତ ସେଇଟା ମାନେ କେମିତି 32 ଲକ୍ଷ ଖର୍ଚ୍ଚ ହେଲା ସେଇଟା ଇନକ୍ୱାରି କରି ମାନେ ହେବା ଦରକାର। ତଦନ୍ତ ମାନେ ଏମିତି ହଉ ଯେମିତିକି 32 ଲକ୍ଷ ଟଙ୍କା ପାଖରେ ନାହିଁନି, 32 ପଇସା ତ ନାହିଁ ଏଇଟା ନା ଟଙ୍କା ସହ ନଭାବ ଆଉ କିସ କରୁ। ଅବହେଳା 3 ବର୍ଷ ହେଲା ଆଜ୍ଞା ଚାଷ ଦେନୁ, ଆଉ କେତେ ବର୍ଷ ଛାଡ଼ିମୁ କେଉଁ 3 ବର୍ଷରେ 3 ଖୁଣ୍ଟି ବି ନେଇଛି। ଦାୟୀ କିଏ ଗଭର୍ଣ୍ଣମେଣ୍ଟ ଦେଇ ନା ଆମର ଦାୟୀ, ଯିଏ ଇଏ କରିଛି ରକ୍ଷଣାବେକ୍ଷଣ କରିବ ନାହିଁ, ଜଗାଡ଼ି ଇଏ କରିବ ନାହିଁ, ଆଉ କି କରିବୁ ଆଜ୍ଞା। ଆଉ ଗୋଟେ ବି ତ ଗଛ ନାହିଁ। ଏଇଟା 20 ଏକର ଜାଗା ଦିଆଯାଇଥିଲା ଆଜ୍ଞା, 20 ଜଣ ସେଠି ଥିଲେ। ତ ଦେଖିଲା ଗଛ ଲଗାହ ବୋଲି ସେ କହିଥିଲେ, କିନ୍ତୁ ଗଛ କିଛି କିଛି ଗଛ ଲଗା ହେଇଥିଲା, ତାପରେ ଗଛ ମରିଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଗଛ ଦେଖାଯାଉନାହିଁ। ଗଛ ହେଲେ ନିଶ୍ଚୟ ଚାଷୀ ଲାଭ ପାଇଥାନ୍ତୁ। ଆଉ ଆମେ ଚାହୁଁଛୁ ଯେ 32 ଲକ୍ଷ ଟଙ୍କା ଯେଉଁ ସାକ୍ସନ୍ ହେଇଥିଲା, ସେ 32 ଲକ୍ଷ ଟଙ୍କା କ'ଣ ହେଇଛି ସେଇଟା ସରକାରୀ କର୍ମଚାରୀ ତଦନ୍ତ କରନ୍ତୁ। ଆଉ ଜମିରେ ଗଛ ଲାଗିବ ବୋଲି ହିତାଧିକାରୀ 3 ବର୍ଷ ଅପେକ୍ଷା କଲେ, ହେଲେ ଜମି ସେମିତି ପଡ଼ିଆ ହୋଇ ପଡ଼ି ରହିଲା। ଶେଷରେ ନିଜ ଜମିକୁ ନିଜ କାମରେ ବ୍ୟବହାର କରିଛନ୍ତି ହିତାଧିକାରୀ। କିଏ ପନିପରିବା ଚାଷ କଲା ତ ଆଉ କିଏ ପୋଖରୀ ଖୋଳିଛି। ପ୍ରକଳ୍ପ ଫେଲ୍ ପାଇଁ ଉଭୟ ଉଦ୍ୟାନ ବିଭାଗ ଏବଂ କାର୍ଯ୍ୟକାରୀ ସଂସ୍ଥା SGFକୁ ଦାୟୀ କରିଛନ୍ତି ଲୋକେ। ଏନେଇ ଚମ୍ପୁଆ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ କହିଛନ୍ତି କାର୍ଯ୍ୟକାରୀ ସଂସ୍ଥା ନିୟମିତ ତଦାରଖ କରୁଥିଲେ, ସ୍ଥାନୀୟ ଲୋକେ ସହଯୋଗ କଲେ ନାହିଁ, ଫଳରେ ଗାଈଗୋରୁ ନଷ୍ଟ କରିଦେଲେ। ପ୍ରଥମ ଥର 300-400 ଗଛ ଲାଗିଥିଲା, ତାପରେ ମଝିରେ ଆଉ 200 ସେଗୁଡ଼ା ମରିଗଲା ବେଳେ ଆଉ ପଛରେ ଲଗାଇଲେ 250 କେତେ ଗଛ ଲାଗିଥିଲା। SG ଫାଉଣ୍ଡେସନ୍ ଆମେ ଚାହୁଁଛୁ ୟାର ପୁଣି ଗଛ ଲଗାଯାଉ, ନଚେତ ଯେତେ ଘଟାଲା ହେଇଛି ସବୁ ଇନକ୍ୱାରି କରାଯାଉ। ସେମାନେ ଦେଖାଦେଖି କହୁଥିଲେ, ରେଗୁଲାର ବି ସୁପରଭିଜନ୍ ହେଉଥିଲା, କିନ୍ତୁ ଯେହେତୁ ଟିକେ ମାନେ ଲୋକାଲରେ ଟିକେ କୋପରେସନ୍ ମିଳିଲା ନାହିଁ, ଆଉ ଗାଈଗୋରୁ ମାନେ ମାନେ ଛାଡ଼ିଦେଲେ ସେଇଠି ବାଡ଼ ଗୁଡ଼ା ଭାଙ୍ଗିଦେଲେ, ତେଣୁ ଏଇ ପ୍ରୋବ୍ଲେମ୍ ଆସିଲା ବୋଲି ସେମାନେ କହୁଥିଲେ। ନା ବର୍ତ୍ତମାନ ତ ବନ୍ଦ ଅଛି ସେଇଟା, ଏଇ ବର୍ଷ ମାନେ ଆମର ୱାର୍କ ଆଉଟ୍ ବି ଜେନେରେଟ୍ କରାହେଇନି, ଆପ୍ରୁଭ୍ ହେଇଛି କିନ୍ତୁ ଯେହେତୁ ଏଇଭଳିଆ ନଷ୍ଟ ହେଇଯାଇଛି ପ୍ଲାଣ୍ଟେସନ୍ଟା, ତେଣୁ ଆଉ ୱାର୍କ ଆଉଟ୍ ଜେନେରେଟ୍ ହେଇନି, ଆଉ ଆଗକୁ କାମ ହେବନି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଶୋଷଣର ଶିକାର ସାଧାରଣ ଲୋକେ। କରଞ୍ଜିଆରେ ବୃକ୍ଷରୋପଣ ନାଁରେ ହୋଇଥିବା ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ତେବେ ବଡ଼ ପ୍ରଶ୍ନ, ସରକାରୀ ତହବିଲରୁ ଯେଉଁ 200,000 ଟଙ୍କା ପାଣିରେ ପଡ଼ିଲା ସେଥିପାଇଁ ଦାୟୀ କିଏ? ଜବାବ ଦେବ କି ପ୍ରଶାସନ? ଚମ୍ପୁଆରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।